ନୂଆପଡ଼ା ଜିଲ୍ଲାର ଅନେକ ଗାଁର ଚାଷୀ ଭାଇ ଅବା ସାଧାରଣ ମଣିଷ ନିଜ ଜମିକୁ ପଡ଼ିଆ ପକାଇ ଦାଦନ ଖଟିବାକୁ ସହରକୁ ଚାଲିଯାଉଥିଲେ। ଅଳ୍ପ ବେତନରେ କାମ କରି ତାର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରୁଥିଲା, କାହିଁକିନା ନୂଆପଡ଼ା ମାଟିରେ ମୌସୁମୀ ବାଧାପ୍ରାପ୍ତ ହେଉଥିଲା। ପାଣି ବିନା ଜମିରେ କୌଣସି ଚାଷ ବି ହୋଇପାରୁନଥିଲା। ଏହା ଦିନେ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ଅଞ୍ଚଳ ଥିଲା। ଏନ୍ଏଫ୍ସିସି ମାନେ ଜାତୀୟ ଜଳବାୟୁ ପରିବର୍ତ୍ତନ ବିନିଯୋଗ ପାଣ୍ଠି ଏହା ପ୍ରଥମ କରି ନୂଆପଡ଼ା ଜିଲ୍ଲାର 8 ଗାଁକୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲା। ସେହି 8 ଗାଁଗୁଡ଼ିକ ହେଲା ବୁଢ଼ିପାଲି, ପଲସାବାଦର, ପରକୋଡ, ଜାଙ୍ଗୁଲା, ଅମ୍ଲିଦାଦର, ବଲୋଦା, ଭଇଁସାତାଲ ଏବଂ ଭୁଷୁଡ଼ି। ଏନ୍ଏଫ୍ସିସିର ସହଯୋଗର ହାତ ଚାଷୀ ଓଠରେ ଆଣିପାରିଲା ହସ। ଆସନ୍ତୁ ଜାଣିବା ନୂଆପଡ଼ା ଜିଲ୍ଲାପାଳ ଏନ୍ଏଫ୍ସିସି ସମ୍ପର୍କରେ କ'ଣ କହୁଛନ୍ତି। ନାଫ୍ସିସିର ଏହି ସଚେତନତା କାର୍ଯ୍ୟକ୍ରମ ସମସ୍ତ ଚାଷୀମାନଙ୍କର ପାଇଁ ନିଶ୍ଚୟ କାମରେ ଆସିବେ, ଏଣୁ ଏହି କାର୍ଯ୍ୟକ୍ରମକୁ ଶୁଣିବାକୁ ଓ ଦେଖିବାକୁ ମୋର ଅନୁରୋଧ। ଏହି ବିଷୟରେ ଓଡ଼ିଶା କ୍ଷୁଦ୍ର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ କ'ଣ କହନ୍ତି। ନୂଆପଡ଼ା ଜିଲ୍ଲାର ଖରଖରା ନାଳ, ଯାହାକି ଏକ ଶୁଷ୍କ ନାଳ, ତା ଉପରେ 5 ଆଡ଼ିବନ୍ଧ ତିଆରିର ପରିକଳ୍ପନା କରାଯାଇ କାର୍ଯ୍ୟକାରୀ କରାଯାଇଛି। ଏହାଫଳରେ ପାଖଆଖର 8 ଗ୍ରାମର ଏକ ପରିବର୍ତ୍ତନ ଦେଖାଦେଇଛି, ଯେଉଁଥିରେ ଗ୍ରାମବାସୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବହୁତ ଭାବରେ ବୃଦ୍ଧି ପାଇଛି ଏବଂ ସବୁ ଜାଗାରୁ ଗୋଟେ ଦାବି ହେଉଛି ଯେ ସେହିଭଳି ପ୍ରକଳ୍ପ ଅନ୍ୟ ଜାଗାରେ କରାଯାଉ। ନୂଆପଡ଼ାର ରୂପ ପରିବର୍ତ୍ତନକୁ ନେଇ ଏନ୍ଏଫ୍ସିସି ନୂଆପଡ଼ାର ପୂର୍ବତନ ଉପନିର୍ବାହୀ ଯନ୍ତ୍ରୀ କ'ଣ କୁହନ୍ତି, ଆସନ୍ତୁ ଜାଣିବା। ଯେହେତୁ ଏହି ଅଞ୍ଚଳରେ କେବେ ବି ବର୍ଷା ହୁଏନି, ଆକାଶ ମେଘୁଆ ରୁହେ କିନ୍ତୁ ବର୍ଷା ହୁଏନି, ଉପର ମୁଣ୍ଡରେ ଯଦି ବର୍ଷା ହେଲା ତାହା ଆସିଯାଏ ସେହି ଖରଖରା ନାଳରେ, ତାପରେ ସେହି ପାଣି ଭାସିଯାଏ ଆମର ଜଙ୍କ ନଦୀକୁ, ଜଙ୍କ ନଦୀରୁ ସମୁଦ୍ରକୁ ଚାଲିଯାଏ। ଲୋକ ପାଣିକୁ ଦେଖନ୍ତି କିନ୍ତୁ ପାଣିକୁ ପାଇପାରନ୍ତିନି। ଦେଖାଗଲା ଯଦି ଏଇ ଖରଖରା ନାଳରେ ଆମେ କିଛି ଚେକ୍ଡ୍ୟାମ୍ ତିଆରି କରି ପାଣିକୁ ରଖିପାରିବା, ତାହେଲେ ଆମେ ଅତି କମ୍ରେ 3 ଗ୍ରାମକୁ ଆମେ ସଂରକ୍ଷଣ ଦେଇପାରିବା। ତାପରେ ଯେତେବେଳେ ଦେଖାଗଲା ନାଇଁ, ଏଇ 3 ଗ୍ରାମ ନୁହଁ, ଏ ଅଞ୍ଚଳର 8 ଗ୍ରାମ ନେବାକୁ ପଡ଼ିବ, ଆଉ ଏଥିରେ ଆମର ଏନ୍ଏଫ୍ସିସିର ବିଭିନ୍ନ କାର୍ଯ୍ୟକ୍ରମ କରାଗଲା।